ନୂଆ ବର୍ଷରେ ନୂଆ ସିନେମା ମାରିବି ଭଲ କି ବୁଝିବୁ କାଲି କି ଏତେ ବଡ଼ ବଡ଼ ଛାତି ଏତେ ବଡ଼ ବଡ଼ ପେଣ୍ଡା ଦେଖିଲା ବେଳକୁ କିଛି କାମରେ ନୁହଁ ନିଆଁରେ ମିଛ ଖେଳ ଖେଳା ଯାଏନି ମୋ ନଜରରେ ନାରୀ ନିଆଁ ଠାରୁ କୌଣସି ଗୁଣରେ କମ୍ ନୁହେଁ ଇଚ୍ଛା ନାହିଁ ନା ଡରୁଛ ମ୍ୟୁଜିକାଲ ବ୍ଲକବଷ୍ଟର ଆଖି ବୁଝିଦେଲେ ତୁ ଡିସେମ୍ବର 31 ତାରିଖ ଶୁକ୍ରବାର ଦିନ 2ଟାରେ କେବଳ କଲର୍ସ ଓଡ଼ିଆରେ।